ବୟସ ମାତ୍ର 15 ବର୍ଷ, କିନ୍ତୁ ଓଜନ 1 କ୍ୱିଣ୍ଟାଲରୁ ଅଧିକ। ନା ସେ ଖଟରୁ ଉଠିପାରୁଛି, ନା ନିଜର କୌଣସି କାମ କରିପାରୁଛି, ଖାଲି କରିଚାଲିଛି ଜୀବନ ସହ ସଂଘର୍ଷ। ଆମେ କହୁଛୁ ୟୁନିଟ୍ 3 ସ୍ଥିତ ମସଜିଦ ବସ୍ତିରେ ରହୁଥିବା ରାଜେଶ ପାତ୍ରଙ୍କ କଥା। ରାଜେଶଙ୍କ ଓଜନ ଯେମିତି, ଖାଦ୍ୟ ମଧ୍ୟ ଖାଉଛନ୍ତି ସେମିତି। ଦିନକୁ 1 କେଜିରୁ ଅଧିକ ଚାଉଳର ଭାତ ଖାଉଛନ୍ତି ରାଜେଶ। ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ବୟସ ଅନୁସାରେ ପୁଅର ମୋଟାପଣକୁ ନେଇ ତାଙ୍କ ମା ସୁଭଦ୍ରା ଚିନ୍ତାରେ। ରାଜେଶ କିଛି ବର୍ଷ ପୂର୍ବରୁ ଚଲାବୁଲା କରିପାରୁଥିଲେ, କିନ୍ତୁ ଗୋଡ଼ ଏବଂ ହାତ ପୋଲିଓ ହେବା ସହ ତାଙ୍କର ଏଭଳି ମୋଟାପଣ ତାଙ୍କୁ କରିଦେଇଛି ସମ୍ପୂର୍ଣ୍ଣ କାମୀ। ସେମାନେ ଆଜ୍ଞା ରହିଲାନି 20-25 ବର୍ଷ ହେବ, ଆଉ ଏଇ ଛୁଆର ତ ଜନ୍ମ ଏଇଠି, ଜନ୍ମ ମାଟି ଏଇ ସାହିରେ, ଏହାର ବୟସ 15 ବର୍ଷ ହେଲାନି। ଓଜନ ଆଜ୍ଞା ଏହାର କ୍ୱିଣ୍ଟାଲ ମୁଁ ନିଜେ କେତେ ହେଲେ 10-12 ଥର ଟେକିକି ଭିତରକୁ ନେଇଗଲି ଘର ଭିତରେ। ପୁଅ ପାଇଁ ତାଙ୍କର ତ ବସ୍ରେ ଯିବା ଆସିବା କରୁଥିଲେ, ବର୍ତ୍ତମାନ ତ ଯାହା ଲକଡାଉନ ପଡ଼ିଛି, କୁଆଡ଼େ ବି ଯାଇପାରୁନାହାନ୍ତି, ବର୍ତ୍ତମାନ ଘରେ ଅଛନ୍ତି। ସେ ଗଭର୍ଣ୍ଣମେଣ୍ଟ ସରକାର ସହାୟତା ପାଇଁ ଡକେଇଥିଲେ ଆପଣଙ୍କୁ। ଦିନ ଥିଲା ଶାଶୁ ଘରର ନିର୍ଯାତନା ସହି ନ ପାରି ତାଳଚେରରୁ ଭୁବନେଶ୍ୱର ଚାଲି ଆସିଥିଲେ ସୁଭଦ୍ରା। ଭୁବନେଶ୍ୱରରେ ପରଘରେ କାମ କରି ପେଟ ପୋଷୁଥିଲେ। ସ୍ୱାମୀ ମୃତ୍ୟୁବରଣ କଲାପରେ ପୁଅର ବୋଝ ପଡ଼ିଲା ତାଙ୍କ କାନ୍ଧରେ। ଏବେ ପୁଅକୁ ଖୁଆଇବା ସହ ତାଙ୍କର ସବୁ କାମ କରି ନିଜେ ବି ରୋଗିଣା ହୋଇଗଲେଣି। ଏବେ ପୁଅର ପେଟକୁ ଦାନା ଯୋଗାଇବା ପାଇଁ ଜରି ଗୋଟାଉଛନ୍ତି ସୁଭଦ୍ରା। ତାକୁ ବିକି ଯାହା ମିଳୁଛି ସେଥିରେ ପୁଅର ପେଟ ପୋଷିବା ସହ ତା ଚିକିତ୍ସା ପାଇଁ ବ୍ୟବସ୍ଥା କରୁଛନ୍ତି। ଯଦି କୌଣସି ସରକାରୀ ସହାୟତା ମିଳିପାରନ୍ତା, ତେବେ ସେ ନିଜ ପୁଅର ଚିକିତ୍ସା ଭଲରେ କରିପାରନ୍ତେ ବୋଲି ଆକୁଳ ନିବେଦନ କରିଛନ୍ତି ରାଜେଶଙ୍କ ମା। ଚାଲିପାରୁନି, ନିଜେ ଝାଡ଼ା କରିପାରୁନି, ନିଜେ କିଛି କରିପାରୁନି, ତା କାମ ମୁଁ ସବୁ କରୁଛି। ତା ଓଜନ 60-70 ବେଗିଆ ମୋତେ ଲାଗୁଛି, ତାର 15 ବର୍ଷ ହେଇଗଲାଣି। ଏମିତି କାମ କରି କାମ କରି ଖାଉଥିଲୁ ଆଉ। ହଁ, ସେ ଯେ ଚାହୁଁଛି କେତେ ମୋତେ ଆପଣମାନେ କି ସାହାଯ୍ୟ କରନ୍ତୁ, ମୋ ପିଲାଟାକୁ ଦେଖନ୍ତୁ। ରାଜେଶଙ୍କ ଏଭଳି ଅବସ୍ଥାରେ ଯଦି କେହି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବେ, ତେବେ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ବୟସ ମାତ୍ର 15, କିନ୍ତୁ ଓଜନ 1 କ୍ୱିଣ୍ଟାଲରୁ ବି ଅଧିକ। ନା ଖଟରୁ ସେ ଉଠିପାରୁଛି, ନା ହାତରେ ଗଣ୍ଡେ ଖାଇପାରୁଛି। ଏଇ କମ୍ ବୟସରେ ବି ଜିଇଁବା ପାଇଁ କରୁଛି ଜୀବନ ସହ ସଂଘର୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଦ ଅର୍ଗସ୍ ଡଟ୍ ଇନ୍।